अरे तू तू एठी कौन करुचु? मु आज हाट को जाइली जिनस बिकी फेरी फेरु संध्या हो गला सेपाई धीरे धीरे जाऊली हेले तमे एत राति गाँव में कौन कौल मुपट दे घर को फेरुली हेले ए गुंडा मैंने मो पछे पड़गले ठीक अच्छे एवं तुम कि असुविधा हाँ ता छड़ा मुझे तुम गाँ बाट दे जाऊँगी तुम्हें मो संगे चल मु तुमको तुम घर छाईदेवि ताते बहुत बहुत धन्यवाद छोटू चल एबे आमे घर को जीबा बो सेपटे अपेक्षा कर ए अरेंजमेंट सब केमती मानने जहाँ भी सब अरेंजमेंट सब तोरी भल बहुत भल जय तमें से भितर सजे ना मत कहीं गड़बड़ लगुच अरे यार आम ये एंजॉयमेंट आसे एंजॉय करवा खुशी हेबर चली जावा एत सब कथा भाव मान कौन रिलैक्स किंतु चाय अच्छा हैला बे मु सेतल तते चिड़िया पई लुचोकाल खेल खेलतली ओके मु कोन कोथली की तू निजो को आईना देखिछु तू ड्रेस पिंदी केते सुंदर देखाउछु नै माने ए ड्रेस तू पिंदला परे ए ड्रेस रो सुंदरता और बढ़ी जाइछ कौन कहते कि आज समय को आम दीज मिस सेलिब्रेट करवा एंजय करवा केवल आम दीज ता छड़ा कई नुहे कह चिंता भी मुंड को आने केवल तू आ देख मुझे खुशी अच्छे हसुची तोपाई तू भी हसदे मोपाई ये हेला ना जय पटनायक रो वाइफ भूमि जय पटनायक मद नुहे सैंपेन से सैंपेन हो के जाओ तमे तो जाने छ ना मु ए सुनो से केयरटेकर वाला कथा त कोन ने किछो बनी नहीं मु पी परबी नहीं प्लीज दो हां देख तो टेस्ट ही पीक पड़ियो केवल हम सेलिब्रेशन पे चीयर्स ओके मु पे दूच बस वेरी गुड येला ना कथा किंतु जय तमे ए सब कोन पई करूछ अरे सेई कथा तो मु तते कहया को जाउथली तो पचार देलु तले सुन एक्चुअली भूमि जय पटनायक को रावण रु राम बनई
ଏ ରାକ୍ଷସ ଅମଣିଷ ଜୟ ଯଦି ମଣିଷ ହୋଇଥାଏ କେବଳ ତୋ ପାଇଁ। ତୋ ଲଭ୍ ଆଉ ସାକ୍ରିଫାଇସ୍ ମୋ ଲାଇଫ୍ରେ ଗୋଟେ ନୂଆ ରାସ୍ତା ଦେଖେଇଲା। ତୋ ପୂର୍ବରୁ ସମସ୍ତେ କହିଛନ୍ତି ଏ ଜୟ ପଟ୍ଟନାୟକ ହେଉଛି ଗୋଟେ ଅମଣିଷ, ଗୋଟେ ରାକ୍ଷସ, ହେଲେ କେହି କେବେ ତା ମନକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି, କେହି କେବେ ତାକୁ ବଦଳାଇବାକୁ ଚେଷ୍ଟା କରୁନାହାନ୍ତି। କିନ୍ତୁ ତୁ ଏ ଅମଣିଷ ଆଉ ଏ ରାକ୍ଷସ ଜୟ ପଟ୍ଟନାୟକର ମନକୁ ବୁଝିଲୁ, ତାକୁ ବଦଳାଇବାକୁ ଚେଷ୍ଟା କଲୁ। ମୁଁ ଆଜି ପର୍ଯ୍ୟନ୍ତ ତତେ ଘୃଣା କରିଆସିଛି, ତତେ କଷ୍ଟ ଦେଇଛି, କିନ୍ତୁ ତୁ ମୋର ପୂଜା କରିଛୁ। ଆଜି ଯାଏ ମୁଁ ମୋର ସ୍ୱାମୀର କର୍ତ୍ତବ୍ୟ କରିନି, କିନ୍ତୁ ତୁ ତୋର ସ୍ତ୍ରୀ ଧର୍ମ ପାଳନ କରିଛୁ। ମୁଁ ତତେ ସବୁବେଳେ ଛୋଟ ଦେଖିବାକୁ ଚେଷ୍ଟା କରୁଛି, କିନ୍ତୁ ତୁ ମୋତେ ତୋ ସିନ୍ଥିରେ ସଜେଇକି ରଖିଛୁ। ବହୁତ ଭଲ ଭୂମି, ବହୁତ ଭଲ। ଆଉ ତୋର ଏ ଭଲ ପାଇବା ମୋ ପାଇଁ ଋଣ ପାଲଟି ଯାଇଛି, ଆଉ ଆଜି ସେ ଋଣ ଶୁଝିବା ସମୟ ଆସିଛି। ଆଜିଠୁ ମୁଁ ତୋ ଆଖିରେ ବିନ୍ଦୁଏ ଲୁହେ ବି ଗଡ଼ିବାକୁ ଦେବିନି। ତୁ ଯେମିତି ଆଜି ଯାଇ ମୋତେ ଭଲ ପାଇ ଆସିଛୁ, ମୁଁ ବି ଠିକ୍ ତୋତେ ସେମିତି ଭଲ ପାଇ ଆସିବି। ଆଇ ଲଭ୍ ୟୁ ଭୂମି, ଆଇ ଲଭ୍। ଭଲ କଲ ତମେ ଚାଲି ଆସିଲ, ଆମେ ମାଙ୍କ ମନ ବହୁତ ଦୁଃଖ। କାଇଁ ଜାଣିଛ, ସିଏ ଭାବୁଛନ୍ତି ଏ ଘରେ କାହାର ତାଙ୍କ ଜନ୍ମଦିନ କଥା ମନେ ନାହିଁ, ଆଉ ଟିକକ ପରେ ଯେତେବେଳେ ତାଙ୍କର କେକ୍ କଟା ହବ ନା, ସେ ବହୁତ ଖୁସି ହେଇଯିବେ। ନାଇଁ କାକା, କେବଳ ଆନିକୁ ଖୁସି କରିବା ପାଇଁ ମୁଁ ଏତେ ସବୁ ଆରେଞ୍ଜମେଣ୍ଟ କରିଛି, ହେଲେ ଏ ସବୁ କାମ ମୁଁ ଏକା କରିପାରିବିନି, ସେଥିପାଇଁ ମୋତେ ଆପଣ ସମସ୍ତଙ୍କ ସହଯୋଗ ଦରକାର। ଆଳୁ ଚୋପା, ମୁଁ ହେଲି ମୂର୍ଖ, ବଡ଼ ବଣ୍ଡ ମୂର୍ଖ, ମୁଁ କିଛି ଜାଣିନି। କେବେ ବି କିଛି କରିବିନି, କିଛି ଆଶା କରିବିନି ଏମାନଙ୍କ ଠାରୁ। ଜନ୍ମଦିନ ନା ଛିନା ଗୁଡ଼, ଏ ଘର ଲୋକ ସବୁ ଭୁଲିଗଲେଣି, ମୋତେ ବି କେଉଁଦିନ ଭୁଲି ଯାଇଥିବେ। ମୁଁ ନା କ'ଣ, ମୁଁ କିଏ, କିଛି ମନେ ନଥିବ। ଏମାନଙ୍କ ଠାରୁ କିଛି ଆଶା କରିବାଟା ମୋର ହିଁ ମୂର୍ଖାମି, ଅଯଥା ଏସବୁ କଥା ଭାବିକି ମୁଁ ମୋ ମୁଡ୍ ଅଫ୍ କରୁଛି, ଆଉ କିଛି ନୁହଁ। ମୁଁ ଯାଉଛି, ମୋ ସାଙ୍ଗମାନଙ୍କ ସାଙ୍ଗେ ଗପ ମାରିକି ଶୋଇପଡ଼ିବି। ଏ ଚିନି କଲରା ବି ମୋତେ ଖାତିର କରିବା ଭୁଲିଗଲେଣି, ମୋ ରୁମ୍ରେ ତ ପାଣି ନାହିଁ, ଏଠି ବି ପାଣି ରଖିନାହାନ୍ତି। ଛାଡ଼, ମୋର ତ ବେଳା ଖରାପ ପଡ଼ିଛି, ମୋ କଥା ତ କେହି ଶୁଣିବେନି। ଏଠି ନିଜ କାମ ନିଜେ କରିବାଟା ହିଁ ଠିକ୍। ଗ୍ଲାସ୍ ଗ୍ଲାସ୍ କୋଉଠି କ'ଣ ରଖୁଛନ୍ତି କି ଏଣେ ଭଗବାନ। ଆରେ, ଗ୍ଲାସ୍ ତ ବର୍ତ୍ତମାନ ଏଠି ନଥିଲା, ହଠାତ୍ କ'ଣ ପଡ଼ିଲା? ହେ ଭଗବାନ, ଘରେ କ'ଣ ହଉଛି, କେତେବେଳେ କିଛି ବୁଝା ପଡ଼ୁନି। ଛାଡ଼, ମୋତେ ତ ଶୋଷ ଲାଗିଲାଣି, ମୁଁ ପାଣି ପିଇକି ଯାଉଛି।
ଇରିଟେଟ୍ କରିସାରିଲେଣି ମୋତେ। ନହେଲେ ଆନି ଯଦି ଆଜି ରାତିର ପ୍ଲାନ୍ ବିଷୟରେ ଜାଣିଦେଇଥାନ୍ତା ଆମର ସବୁ ପ୍ଲାନ୍ ଫୁସ୍ ହେଇଯାଇଥାନ୍ତା। ଚାଲ ଏଥର ଆମେ ଆମର ସବୁ ପ୍ଲାନ୍ ରେଡି କରିବା। କ'ଣ ହେଲା, କ'ଣ ହେଇଛି ତୋର, କ'ଣ ହେଲା, ଏମିତି କ'ଣ ହେଉଛୁ ଭୂମି? ସମ୍ପର୍କ କଣ କଣ ହେଇଛି ତୋର, କୋଉଠି ଅବିନାଶ ଅଛି? ତୁ ଭଲ ପାଇବା କେବେ ମୋ ଇଚ୍ଛାକୁ ଜିତି ଯାଇପାରିବନି। ଅବିନାଶ ମିଶ୍ର ଯାହା ଚାହିଁଛି ସେୟା ପାଇଛି। ତୁ ବେଷ୍ଟ ହଜବେଣ୍ଡ ହେଇପାରୁ, ବଟ୍ ମୁଁ କିଙ୍ଗ, ଆଉ କିଙ୍ଗର ଜନ୍ମ କେବଳ ଜିତିବା ପାଇଁ। ସାର୍, ମ୍ୟାଡ଼ାମ୍ ବୋଧେ ଶୋଇପଡ଼ିଲେଣି, ଏଠି କୁହୁଡ଼ି ପଡ଼ିବ, ଆପଣ ମ୍ୟାଡ଼ାମ୍ଙ୍କୁ ଭିତରକୁ ନେଇଯାଆନ୍ତୁ। ଚୁପ୍, ଭିତରକୁ ନୁହଁ, ଆମେ ଏଠୁ ସିଧା ଘରକୁ ଯିବୁ, ଗାଡ଼ି ଆଣି ଜିନିଷ ଲୋଡ଼୍ କର। ଜୟ ତ ସାମ୍ପେନ୍ ପିଲାନି, ତାପରେ ପୁଣି ଭୂମିଙ୍କୁ ସାଙ୍ଗରେ ନେଇ ଘରକୁ ଫେରିଯିବାକୁ ବସିଛି। ଓ ମାଇ ଗଡ୍, ତାହେଲେ ମୁଁ କ'ଣ କରିବି? ନୋ ପ୍ରୋବ୍ଲେମ୍, ନେକ୍ସଟ ପ୍ଲାନ୍ ତାକୁ ତା ଘରେ। ୟେସ୍ ଭୂମି ମ୍ୟାଡ଼ାମ୍, ଆଜିର ନିଶାଟା କେବଳ ତମ ପାଇଁ। ଜ୍ୟୋତି ଏ ଯାଏ ଘରକୁ ଆସିଲାନି, କେତେବେଳୁ ତାକୁ ଫୋନ୍ କଲିଣି, ଘରକୁ ଫେରିବାକୁ କ'ଣ ଏତେ ସମୟ ଲାଗୁଛି? ବୋ, ମୋତେ ତୋ କଥା କିଛି ବି ବୁଝା ପଡ଼ୁନି। ଆରେ, ତୁ ତ ନିଜେ ଦିଦିକୁ ତା ସାଙ୍ଗ ବାହାଘରକୁ ଯିବାକୁ କହିଲୁ, ଆଉ ତାପରେ ପୁଣି ତାକୁ ଫୋନ୍ କରିକି ଅଧା ବାଟରୁ ଘରକୁ ଫେରି ଆସିବାକୁ କହିଲୁ, ହେଲେ ତୁ ଏତିକି ଭାବିଲୁନି ଯେ ସେ ଏକୁଟିଆ ଝିଅ ଏତେ ରାତିରେ ଘରକୁ କେମିତି ଆସିବ, ତାକୁ ଗାଡ଼ି ମିଳିଲା କି ନାହିଁ, ସେ ଏତେ ରାତିରେ କେମିତି ଆସିବ, ସେ କଥା ତୁ ତାକୁ ଥରେ ବି
पचारलुनि तु एंते काहे के करूछु बो दीदी को ता सांग बाहाघर को जीपा को देई थांतो ना जदि बिसे बाहाघर देखे सकल सकल घर को फेरी आस्थांता ताले कोन असुविधा इथांता ए ए ए चुप कर कहली तते कोन जानछु तू पाठ पढ़ा सरलानी जदि जाई के खाई पी के चुपचाप सोई पड़ सब कथा रे बकर बकर करूची जाएठू ज्योति न फेरबा जाए मु एठी अपेक्षा करबी ता पाई जाएठू हां हां मु सान्न बोली तू मते नाली आखी देखे चुप हबा को कहउछु ना छाड़ सब मो भाग्य हेले मु सत्त कहउछु बो आज तू जहा करिछु भूल करिछु दीदी को एमते अधा बटरु घर को फेरे एणीबार निष्पत्ति तोर संपूर्ण भूल थिला आ गोटे कथा मन रखबो आज जति दीदी रो किछे पे भल मंद होई जाए ना सेति पई के पड़ तू ही दाई हबू के पड़ तू सिक्का ପରିସ୍ଥିତିରେ ଛିଡ଼ା ହେଇଛି ସେ କଥା ତୁ ବୁଝି ପାରିବୁନି କି ମୁଁ ତତେ କହିବି ପାରିବିନି ରେ ମା ମୋ ମନ ଭିତରେ ଭୟର କଳା ବାଦଲ ଘଟି ଆସିଛି ଯୋଉଟା ତୁ କେବେ ବି ଦେଖିପାରିବୁନି ମୁଁ ଏବେ ଯାହା କରୁଛି ବାଧ୍ୟ ହେଇ କରୁଛି ଜ୍ୟୋତିକୁ ଅଧା ବାଟରୁ ଘରକୁ ଫେରେଇ ଆଣିବାକୁ ମୁଁ ବି ଚାହୁଁନଥିଲି ହେଲେ ସେମିତି କରିବାକୁ ମୁଁ ବାଧ୍ୟ ହେଲି କାହିଁକି ନା ଯୋଉ ମାଟି ଆମଠୁ ଆମର ସବୁ ଖୁସି ସବୁ ସ୍ୱପ୍ନକୁ ଛଡ଼େଇ ନେଇଛି ସେ ମାଟିରେ ତମେ ଦୁଇ ଜଣ କେବେ ବି ପାଦ ରଖିବ ସେଥିପାଇଁ ମୁଁ କେବେ ବି ଅନୁମତି ଦେଇପାରିବିନି ଯୋଉ ମାଟି ଆମ ସଂସାରକୁ ବର୍ବାଦ କରିଦେଇଛି ସେ ମାଟିଠୁ ମୁଁ ତମ ଦୁଇ ଜଣଙ୍କୁ ସବୁଦିନ ପାଇଁ ଦୂରେଇ ରଖିବାକୁ ଚାହୁଁଛି ମୋ ଦେହରେ ପ୍ରାଣ ଥିବା ଯାଏ ତମେ ଦୁଇ ଜଣ କେବେ ବି ସେଠିକି ଯାଇପାରିବନି କେବେ ବି ନୁହେଁ କେବେ ବି ନୁହେଁ ବାରଟା ବଜେ କ'ଣ କିଛି ଟାଇମ୍ ଅଛି ତାପରେ ମୋ ବର୍ଥଡେ ହେଇଯିବ ହେଲେ ଅଜୁ ଭାଇ ଏପର୍ଯ୍ୟନ୍ତ ଆସିଲାନି ସବୁବେଳେ ସବୁ ବର୍ଷ ବର୍ଥଡେରେ ସେ ମୋତେ ଫାର୍ଷ୍ଟ ୱିସ୍ କରେ ହେଲେ ଏ ବର୍ଷ ତ ସେ ମୋର ବର୍ଥଡେ ହିଁ ଭୁଲି ଯାଇଛି ତାର ମନେ ନାହିଁ ନହେଲେ ସେ ଏଇନେ ଯୋଉଠି ଥାଆନ୍ତା ସାଙ୍ଗେ ସାଙ୍ଗେ ପଳେଇ ଆସିଥାନ୍ତା ମୋତେ ୱିସ୍ କରିବା ପାଇଁ କଥାରେ ଅଛି ଲୋକ ବାହା ହେଇସାରିଲା ପରେ ବଦଳି ଯାଆନ୍ତି ହେଲେ ଏଇଠି ତ ମୋ ଭାଇ ପ୍ରେମ କରିକି ହିଁ ବଦଳି ଯାଇଛି ଭଗବାନ ମୋ ବର୍ଥଡେ ବି ଭୁଲି ଗଲା ଆରେ ଆରେ କରେଣ୍ଟ କ'ଣ ପଳେଇଲା ଇନଭର୍ଟର ବି ଚାଲୁନି ଭଗବାନ ଇମର୍ଜେନ୍ସି ଲାଇଟ୍ ତ ବାବାଙ୍କ ରୁମ୍ରେ ଅଛି ବାବା ତ ଶୋଇ ପଡ଼ିବେଣି ଏବେ ମୋତେ ହିଁ ଯାଇକି ଆଣିବାକୁ ପଡ଼ିବ ନହେଲେ ଏ ଅନ୍ଧାରରେ ମୁଁ ଡରି ଡରି ମରିଯିବି ବୋଲୁ ଯାଏ ହଁ
କେତେ କ'ଣ ସବୁ ଭାବିଥିଲି, ହେଲେ ସବୁକିଛି ଛାରଖାର ହେଇଗଲା। ସେ ଅବିନାଶ ପାଇଁ ସବୁକିଛି ନଷ୍ଟ ହେଇଗଲା। କିଏ ସେ ଅବିନାଶ? ସବୁବେଳେ ତୁ ତା ନାଁ କ'ଣ ପାଇଁ ନେଉଛୁ? କ'ଣ ପାଇଁ ସିଏ ମୋଠୁ ବି ତୋ ପାଖରେ ଇମ୍ପୋର୍ଟାଣ୍ଟ? କିଏ ସେ ଅବିନାଶ? ଆରେ ମୁଁ ତତେ ନେଇକି ଆସିଥିଲି ମୋ ମନ କଥା କହିବା ପାଇଁ। ତତେ ଏତେ ଦୂର ଆଣିବାର କାରଣ କ'ଣ ଥିଲା? ସେ କେବଳ ଆମେ ଦୁଇ ଜଣ ସମୟ ବିତେଇବା, ତୁ କେବଳ ମୋ ବିଷୟରେ ଭାବିବୁ, ଆମେ ଦୁଇ ଜଣ କଥା ହେବା। ହେଲେ ତୁ କ'ଣ କଲୁ? ମୁଁ ତୋ ସାମ୍ନାରେ ଥାଉ ଥାଉ ତୁ ସେ ଅବିନାଶ ନାଁ ନେଲୁ, ସେ ଅବିନାଶ ବିଷୟରେ ଭାବିଲୁ। କ'ଣ ପାଇଁ? କିଏ ସେ ଅବିନାଶ? ୟୁ ନୋ ୱାଟ୍, ସବୁଦିନ ପାଇଁ ମଦ ଛାଡ଼ିଦେବି ବୋଲି ଭାବିଥିଲି। କ'ଣ ପାଇଁ ଜାଣିଛୁ? କାହିଁକିନା ମଦ ପିଇବା ତତେ ପସନ୍ଦ ନଥିଲା, ସେଇଥିପାଇଁ ତୋ ପାଇଁ। ହେଲେ ଦେଖ, ଆଜି ମୁଁ ମଦ ପିଉଛି। ତୁ ପିଇବା ପାଇଁ ମୋତେ ବାଧ୍ୟ କରିଦେଇଛୁ, ଆଉ ତୁ ସେ ଅବିନାଶ ନାଁ ନେଇ ପ୍ରମାଣ କରିଦେଲୁ ଯେ ସେ ଅବିନାଶ ହିଁ ତୋ ଲାଇଫ୍ର ସବୁକିଛି, ମୁଁ କେହି ନୁହଁ। ଆଜି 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 ବହୁତ କଷ୍ଟ ହେଉଛି, ଏଇଠି ବହୁତ କଷ୍ଟ ହେଉଛି, ଏଇଠି ବହୁତ କଷ୍ଟ ହେଉଛି, ଏଇଠି ତୋ ମରଣ ଏବେ ତୋ ପଛରେ। Happy birthday Annie, happy birthday Mankidi, happy birthday my dear Gadhi, happy birthday to you। Hi Aschu, ate baby visa sone tu aschu, mate lagle tu pura pura bhuli jai chu mo birthday। Are kon pagal he gulu na kon to birthday ପୁଣି ମୁଁ ଭୁଲିଯିବି? ଇଟ୍ସ କ୍ୱାଇଟ୍ ଇମ୍ପସିବଲ। ଯାହା ବି ହେଲେ ତୋ ବର୍ଥଡେରେ ଫାର୍ଷ୍ଟ ୱିସ୍ ମୁଁ ହିଁ କରିବି ନା। ଆରେ ସେଇଟା ତ ହେଉଛି ମୋ ଜନ୍ମଗତ ଅଧିକାର। ମୁଁ ଆଜି ବହୁତ ଖୁସି, ବହୁତ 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 ଖୁସି। ତୁ ଆସିଗଲୁ, ମୋ ବର୍ଥଡେ କମ୍ପ୍ଲିଟ୍ ହେଇଗଲା। ମୋତେ ଆଉ କିଛି ଦରକାର ନାହିଁ, ଘରେ ବାକି ସମସ୍ତେ ମୋ ବର୍ଥଡେ ଭୁଲିଗଲେ ଚଳିବ, ହେଲେ ତୁ ଯେମିତି ନ ଭୁଲୁ। ଆରେ ନା ଆନି, ତୋ ବର୍ଥଡେ କେହି ବି ଭୁଲି ନାହାନ୍ତି, ସମସ୍ତଙ୍କର ମନେ ଅଛି। ମାନେ ଲାଇଟ୍ସ ଅନ୍, ହାପି ବର୍ଥଡେ ଟୁ ୟୁ, ହାପି ବର୍ଥଡେ ଟୁ ୟୁ, ହାପି ବର୍ଥଡେ ଡିଅର୍ ଆନି, ହାପି ବର୍ଥଡେ ଟୁ ୟୁ। ବାବା ବାବା ତମେ ବି ଆସିଛ କାକା। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ସବୁବେଳେ ତୁମକୁ ତାଙ୍କ ନେତ୍ର ଆଢ଼ୁଆଳ ତଳେ ରଖନ୍ତୁ। ଆନିମା,
ତୁମ ଜନ୍ମଦିନରେ ରବିକାକା ତରଫରୁ ଏଇ ଉପହାରଟି ନିଅ। ଦେଖ ଏଇ କଣ୍ଢେଇଟି ଏବେ ଯେମିତି ଦେଖାଯାଉଛି, ଆମେ ତାକୁ ଯଦି ଦାୟିତ୍ୱରେ ରଖିବା, ଆମେ ଯେତେ ବଡ଼ ହେଲେ ବି ଆମକୁ ଏ ଠିକ୍ ଏମିତି ହିଁ ଦେଖାଯିବ। ଏମିତି ସୁନ୍ଦର, ଏମିତି ନିରୀହ, ଏମିତି କୁନି ପିଲାଟିଏ ପରି, ଆଉ ତମେ ହେଉଛ ଠିକ୍ ଏଇ କଣ୍ଢେଇ ପରି ମୋ ପାଇଁ। ସବୁବେଳେ ଖୁସିରେ ରୁହରେ ମା। ଭାଇ, ଥ୍ୟାଙ୍କ ୟୁ ଭାଇ, ଥ୍ୟାଙ୍କ ୟୁ ସୋ ମଚ୍। ମୁଁ କେବେ ବି ଭାବିନଥିଲି ତମେମାନେ ସମସ୍ତେ ମିଶି ମତେ ଏତେ ବଡ ସରପ୍ରାଇଜ୍ ଦବ ବୋଲି। ତା ଛଡ଼ା ତୁ ମୋ କ୍ଲୋଜ୍ ଫ୍ରେଣ୍ଡ ମାନଙ୍କୁ ଡାକିଛୁ, ମୋତେ ଆଉ କିଛି ଦରକାର ନାହିଁ। ମୁଁ ଆଜି ବହୁତ ଖୁସି ଭାଇ, ମୁଁ ଆଜି ବହୁତ ଖୁସି। ତୁ ଯେତେ ବାଟ ଯାଉଛୁ ଯା, ମୁଁ ତ ପଛରେ ଅଛି। ଆଜି ବି ମୁଁ ପ୍ରମିଜ କରି ଘରୁ ବାହାରିଛି, ତମ ଦିହଟାକୁ ଶେଷ ନ କଲା ଯାଏଁ ମୋ ଘରକୁ ଫେରିବିନି। ତୋ ସ୍ତ୍ରୀକୁ ନେଇ ଲାଇଫକୁ ଏଞ୍ଜୟ କରିବାକୁ ଆସିଥିଲୁ ନା, ଏବେ କର। ଏବେ ଉପରକୁ ଯାଇ ଯେତେ ଏଞ୍ଜୟ କରିବା କଥା କର। ତମାନେ ରେଡ଼ି, ସିଏ ଏବେ ଆସୁଛି। ଟିକେ ଦେଖିବାକୁ ମୁହଁରେ ତୋର, ପହଁରିବି ତେର ନଈ ସାତ ସାଗର। ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ଜୀବନ ହସେ ପରା ତୋ ହସରେ ହୋ।
छुई बनाई तो बाटरे खुशी जेते देवी बिछई मुथिले दुख तते छुई बनाई तो बाटरे खुशी जेते देवी बिछई आसू जेते बाधा आसू अंधार राती तो पाई मु झड़ आगे पाती बिछाती मो सुना भोणी हारी तू जीवनी मो सुना भोणी हारी तू जीवनी जीतिबु तु नाचिबु तु नुआ छंदरे हो ଅଧରେ ଏଠି କ'ଣ ଚାଲିଛି? ଓହୋ, ଆନିର ଆଜି ଜନ୍ମଦିନ ପରା, ଭାରି ଜୋରଦାର ପାର୍ଟି ଚାଲିଛି ତ। ହେଲେ ଏ ବିଷୟରେ ସାନ ଭାଇ ଆଉ ଭାଉଜ ଜାଣିଛନ୍ତି ତ? ଜୟ ପଟ୍ଟନାୟକ, ଭୂମି ତମ ଷ୍ଟୋରି ସବୁଦିନ ପାଇଁ ରାସ୍ତାର କଣ୍ଟା ଏବେ ସବୁଦିନ ପାଇଁ ସଫା। ତମେ ଦୁଇ ଜଣ ମୋତେ ସବୁବେଳେ ସମସ୍ତଙ୍କ ସାମ୍ନାରେ ଅପମାନ ଦେଇଛ, ତା ଇଚ୍ଛାକୁ କେବେ ବି ପୁରା ହେବାକୁ ଦେଇନ। ବହୁତ କିଛି ଚଳେଇ ନେଇଛ, ତମେ ଦୁଇଟା ମୋ ପାଖରୁ ବହୁତ କିଛି ଚଳେଇ ନେଇଛ। ଆଜି ମୁଁ ସେ ସବୁର ପ୍ରତିଶ୍ରୁତି ନେଇଗଲି, ଏବେ ତମେ ଦୁଇ ଜଣ ଉପରେ ଥାଇ ଦେଖିବ, ଯେଉଁଥିପାଇଁ ତମେ ଦୁଇ ଜଣ ମୋତେ ବାଧା ଦେଉଥିଲ ସେସବୁ ମୁଁ କେମିତି କରୁଛି ତମେ ଦେଖିବ। ଗାଡ଼ିରେ ଥିଲେ ଆଉ ଆକ୍ସିଡେଣ୍ଟ ପରେ ଏଠି ଖସି ପଡ଼ିଛନ୍ତି। ହେ ଭଗବାନ, ୟାଙ୍କ ମୁଣ୍ଡରୁ ତ ରକ୍ତ ବାହାରୁଛି। ୟାଙ୍କୁ ଯଦି ଜଲ୍ଦି ମେଡିକାଲ ନ ନିଆଯାଏ ତାହେଲେ ୟାଙ୍କ ଅବସ୍ଥା ପୁରା ସାଂଘାତିକ ହେଇଯିବ, ଆଉ ୟାଙ୍କ ଜୀବନ ବି ଚାଲିଯାଇପାରେ। ହେଲେ ଏଇ ଆଖପାଖରେ ତ କେଉଁଠି ବି ଏବେ ହସ୍ପିଟାଲ ଖୋଲା ନଥିବ, ଆଉ ଆମ ଗାଁ ମେଡିକାଲ ବି ବନ୍ଦ ହେଇଯାଇଥିବ। ଏବେ ଆମେ କ'ଣ କରିବା ଛୋଟୁ? ହଁ, ଏବେ ୟାଙ୍କୁ ଜଲ୍ଦି ଆମ ଘରକୁ ନେଇଯିବାକୁ ପଡ଼ିବ। ସେଠି ଶିଖା ଆଉ ବୋଉ ଅଛନ୍ତି, ୟାଙ୍କ ଚିକିତ୍ସାର କିଛି ବ୍ୟବସ୍ଥା କରିପାରିବୁ, ସେମିତିରେ ହୁଏତ ୟାଙ୍କ ଜୀବନ ବଞ୍ଚିଯାଇପାରେ। ଛୋଟୁ, ମୁଁ ୟାଙ୍କୁ ଏବେ ଆମ ଘରକୁ ନେଇଯିବାକୁ ଚାହୁଁଛି, ତୁ ମୋତେ ସାହାଯ୍ୟ କରିବୁ ନା? ପ୍ଲିଜ୍ ଛୋଟୁ, ତୁ ମନା କରିବୁନି, ବାସ୍ ତୁ ଆମ ଦୁଇ ଜଣଙ୍କୁ ନେଇ ଆମ ଘର ପାଖରେ ଟିକେ ଛାଡ଼ି ଦେଇ ଆସ। ୟାଙ୍କ ଜୀବନ ବଞ୍ଚାଇବା ପାଇଁ ମୋତେ ଟିକେ ସାହାଯ୍ୟ କର ଛୋଟୁ, ପ୍ଲିଜ୍ ପ୍ଲିଜ୍। ଆରେ ଚୁପ୍ କାହିଁ ହେଇଗଲ? ଦ ପାର୍ଟି ଇଜ୍ ଅନ୍, କମ୍ ଅନ୍। ହାପି ବର୍ଥଡେ ଆନି, ଗଡ୍ ବ୍ଲେସ୍।
ଭଗବାନ ତୋ ଚଲାପଥକୁ ସବୁବେଳେ କୁସୁମିତ କରିଥାନ୍ତୁ। ତୁ ସବୁବେଳେ ଖୁସିରେ ରହ, ଆହୁରି ଆଗକୁ ବଢ଼, ଆଉ ଆମର ଏ ସାମନ୍ତ ସିଂହାର ପରିବାରକୁ ଆଗକୁ ନେ। ଓକେ ଆରେ ଅଭି ଆ, ଆଜି ଆନିର ବର୍ଥଡେ ପରା, ତୁ ଆ ସମସ୍ତେ ମିଶି କେକ୍ କାଟିବା, ତୁ ଆଇଲେ ଆହୁରି ଭଲ ଲାଗିବ। ଆ थैंक यू भाई। अनि भाई तो आसी गलानी, एबे केक काट। ବିଚାରା ଜୟ ଭୂମି, ନୂଆ କରି ଜୀବନ ଆରମ୍ଭ କରିବାକୁ ବାହାରିଥିଲେ, ହେଲେ ଜୀବନଟା ନିଆଁ ହେଇ ଜଳିଗଲା, ଧୂଆଁ ହେଇ ଆକାଶରେ ଉଡ଼ିଗଲା। ଏଇ ତ ଜୀବନ ଜୟ ପଟ୍ଟନାୟକ, ଏଇ ତ ଜୀବନ। ତୁ ମୋ ଜୀବନକୁ କଲବଲ କରୁଥିଲୁ ନା, ମୁଁ ତମ ଦୁଇ ଜଣଙ୍କ ଜୀବନକୁ କଲବଲ କରି ମାରିଦେଲି। ବହୁତ ବହୁତ ସରି, ବହୁତ ସରି ତମମାନଙ୍କ ଅପମାନ ସବୁ ମୋ ଛାତି ଭିତରେ ଜମାଟ ବାନ୍ଧିକି ବୋଝ ଅଇକି ଦେବା, ବୋଝ ଛାତି ଭିତରଟା ହାଲକା ହେଇଗଲା। ଆଜି ଜୟ ପଟ୍ଟନାୟକ ଭୂମି ନା ଏ ଦୁନିଆର ନେମ୍ ପ୍ଲେଟ୍ର ସବୁଦିନ ପାଇଁ ଲିଭିଗଲା। ଆଜି ତାର ସବୁ ଶତ୍ରୁମାନଙ୍କୁ ଶେଷ କରିବାରେ ସଫଳ ହେଇଗଲା। ଭାଉଜ, ତମେ କ'ଣ ଜାଣିନଥିଲ କି ଏଠି ଏମିତି ପାଲା ଚାଲିବ ବୋଲି? ନା, ମୁଁ ଏସବୁ କିଛି ବି ଜାଣିନି।
ଆଉ ଯଦି ବି ଜାଣିଥାନ୍ତି ଏସବୁ ଫାଲତୁ କାମ କେବେ ବି ହେବାକୁ ଦେଇନଥାନ୍ତି। ମୋତେ ଲାଗୁଛି ଏ ସବୁର ନାଟର ଗୋବର୍ଦ୍ଧନ ହେଉଛନ୍ତି ଏ ସମରେଶର ବାପା। ଅତି ଅଥରେ ଏଠି ଗୋଟେ ଫାର୍ସ ଚଲେଇଛନ୍ତି। ନିଜ ପୁଅର ଜନ୍ମ ତାରିଖ କେବେ ମନେ ନଥିବ, ହେଲେ ଏଠି ଝିଆରୀର ରାତି ଅଧରେ ଜନ୍ମଦିନ ପାଳନ କରାଯାଉଛି ନା। ଭାଇଙ୍କ କଥା ଛାଡ଼ ଭାଉଜ, ଏ ଦି ଭାଇ ଆଉ ଭଉଣୀକୁ ଦେଖ, ତିନି ଜଣ ଯାକ କେମିତି ଖିଲି ଖିଲି ହେଇ ଆସୁଛନ୍ତି। ଦେଖୁଛି ରତ୍ନା, ମୁଁ ସବୁ ଦେଖୁଛି। ଭାଇ ଭଉଣୀ ତିନି ଜଣଙ୍କର ଏ ଯୋଉ ଖିଲି ଖିଲି ହସ, ଯେତେ ହସିବା କଥା ହସି ଦିଅନ୍ତୁ, ଯେତେ କେକ୍ କାଟି ଖୁସି ମନେଇବା କଥା ମନେଇ ନିଅନ୍ତୁ। ଏ ଖୁସି ବେଶୀ ଦିନ ପାଇଁ ନୁହେଁ ରତ୍ନା। ମୁଁ ଯଦି ଏ ତିନି ଜଣଙ୍କର ହସ ଖୁସିକୁ ସବୁଦିନ ପାଇଁ ଶେଷ ନ କରିଦେଇଛି, ତାହେଲେ ମୋ ନାଁ ଶଶିକଳା ନୁହଁ। ବସ୍ ସାବାସ୍ ମାଇ ହିରୋଜ୍, ସାବାସ୍। ଏବେ କ'ଣ କରିବାକୁ ପଡ଼ିବ ବସ୍? ଏନ୍ଜୟ କର, ଏନ୍ଜୟ କର ତମ ଦିଜ। କିନ୍ତୁ ଏ ଏରିଆରେ ନା, ଟଙ୍କା ନେଇ ସିଧା ଏ ଏରିଆ ଛାଡ଼ି ପଳା। ଓକେ ବସ୍। ତମେ ଦୁଇ ଜଣ ଗୋଟେ କଥା ମନେ ରଖ, ଏ କାମଟା ମୁଁ କରିଛି ବୋଲି କାହାକୁ ଯେମିତି ଆଭାସ ନ ହୁଏ। ଲିସନ୍, ଯଦି ମୁଁ ଧରା ପଡ଼ିଲି ତାହେଲେ ତମକୁ ଆଉ ତମ ପରିବାରକୁ ସବୁଦିନ ପାଇଁ ଶେଷ କରିଦେବି। ସେମିତି କିଛି ପରିସ୍ଥିତି ଆସିବନି ବସ୍, ବେଫିକର ରୁହନ୍ତୁ, ଆସୁଛୁ। ନମସ୍ତେ। ଚାଲ ରୋହିତ, ଏବେ ଏଇ ଦୁଃଖଦ ସମ୍ବାଦକୁ ଜୟ ପଟ୍ଟନାୟକର ନିଜ ଲୋକ ପାଖରେ ପହଞ୍ଚେଇବାର ସମୟ ଆସିଗଲା। ଚାଲ।